ଆଜି ଓଡ଼ିଶାରେ ଡିଗ୍ରୀ ଅଛି କିନ୍ତୁ ଜବ୍ ନାହିଁ। ତାହେଲେ ଆଜିକା ସମୟରେ ଆମ ଡିଗ୍ରୀ ୱେଷ୍ଟ ହେଉଛି କି? ଲାଷ୍ଟ ଭିଡ଼ିଓରେ ଆମେ ଓଡ଼ିଶାର ଜବ୍ କ୍ରାଇସିସ୍ ଉପରେ ଡିସ୍କସନ୍ କରିଥିଲେ। 8000 ପିଲା କେବଳ 187 ଜବ୍ ପାଇଁ। କିନ୍ତୁ କ୍ୱେଶ୍ଚିନ୍ ହେଉଛି, ଏତେ ବଡ଼ ପ୍ରୋବ୍ଲେମ୍ର ରିଅଲ୍ ରିଜନ୍ କ'ଣ? ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମେ ଡିସ୍କସ୍ କରିବା ଡିଗ୍ରୀ ଭର୍ସେସ୍ ଜବ୍ ରିଅଲିଟି। ପ୍ରତ୍ୟେକ ବର୍ଷ ହଜାର ହଜାର ପିଲା ଗ୍ରାଜୁଏଟ୍ ହେଉଛନ୍ତି, ଇଞ୍ଜିନିୟରିଂ, ବିଏସ୍ସି, ବିସିଏ, ଏମ୍ବିଏ ସବୁ ତାଙ୍କର 4 years, 5 years degree complete କରୁଛନ୍ତି। କିନ୍ତୁ ରିଅଲିଟି କ'ଣ? ଡିଗ୍ରୀ ଥିବା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ଜବ୍ ମିଳୁନି। ବହୁତ ପ୍ରାଇଭେଟ୍ କମ୍ପାନୀମାନେ କହୁଛନ୍ତି, "Many Indian students are not employable." ରୋଜଗାର ପାଇଁ ଯାହା ସ୍କିଲ୍ ଦରକାର, ସେ ସ୍କିଲ୍ ପିଲାମାନଙ୍କ ପାଖରେ ନାହିଁ। ଏଠି ଡିଗ୍ରୀ ମିଳୁଛି କିନ୍ତୁ ଏମ୍ପ୍ଲୟାବିଲିଟି ମିଳୁନି। ବାପା ମାଆମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି, ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି। ସ୍ୱପ୍ନ ଥାଏ, ମୋ ପୁଅ ଜବ୍ କରିବ। କିନ୍ତୁ ରିଅଲିଟି କ'ଣ? ପିଲା ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତା ସତ୍ତ୍ୱେ ବି ପିଲାମାନଙ୍କୁ ଜବ୍ ମିଳୁନି। ତେଣୁ ଏଠି ପ୍ରଶ୍ନ ଆସୁଛି, ପ୍ରୋବ୍ଲେମ୍ ପିଲାମାନଙ୍କର ନା ଆମ ପାଠପଢ଼ା ସିଷ୍ଟମ୍ର? ଆମେ ଯଦି ଆଜିକା ଡେଟ୍କୁ ଦେଖିବା, ଆଜିକା ଡେଟ୍ରେ କେବଳ ଡିଗ୍ରୀ ଏନଫ୍ ନୁହେଁ, ତାହା ସହ ସ୍କିଲ୍ ଦରକାର, ପ୍ରାକ୍ଟିକାଲ ନଲେଜ୍ ଦରକାର। ଆମମାନଙ୍କୁ ଥିଓରି ସହ ପ୍ରାକ୍ଟିକାଲ ନଲେଜ୍ ମଧ୍ୟ କମ୍ବାଇନ୍ କରି ପଢ଼ିବାକୁ ପଡ଼ିବ। ଆମେମାନେ ଯଦି ଆମ ସ୍କୁଲ ହେଲା, କଲେଜ ଦେଖିବା, ତାହେଲେ ସେଠି ଆମମାନଙ୍କୁ ପିଲାଦିନରୁ ଅଧିକ ଥିଓରି ଉପରେ ଫୋକସ୍ କରିବାକୁ କୁହାଯାଇଥାଏ। ବଟ୍ ଆଜ୍ ଏ ରିଅଲିଟି, ଆଜିକା ଡେଟ୍ରେ ଆମକୁ ଥିଓରି ସହ ପ୍ରାକ୍ଟିକାଲକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆମର ଜବ୍ ମିଳିବାର ଚାନ୍ସ କ୍ରିଏଟ୍ ହେବ। ତାହେଲେ ଡିଗ୍ରୀ ଭର୍ସେସ୍ ଜବ୍, ଆଜିର ସମୟରେ ଏହା ଓଡ଼ିଶା ୟୁଥ୍ମାନଙ୍କର ଗୋଟେ ରିଅଲ୍ ଷ୍ଟ୍ରଗଲ୍। ଆପଣମାନେ କ'ଣ ଭାବୁଛନ୍ତି? ଡିଗ୍ରୀ ଇମ୍ପୋର୍ଟାଣ୍ଟ ନା ସ୍କିଲ୍ ଇମ୍ପୋର୍ଟାଣ୍ଟ, ନା ଦୁଇଟା କମ୍ବାଇନ୍ ହେଲେ ହିଁ ପିଲାମାନଙ୍କୁ ସକ୍ସେସ୍ ମିଳିବ? କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।